ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ସଚେତନତା ରଥଟିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର। ଏହି ସଚେତନତା ରଥଟି ଜିଲ୍ଲାର 10 ଗୋଟି ବ୍ଲକ ଓ 2 ଗୋଟି ପୌରପାଳିକାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୁଲି ସଚେତନତାର ବାର୍ତ୍ତା ଦେବା ପାଇଁ ସ୍ଥିର କରାଯାଇଥିବା ପ୍ରକାଶ କରିଛନ୍ତି। ସେହିଭଳି ଜିଲ୍ଲାରେ 14 ବର୍ଷରୁ କମ୍ ଥିବା ଶିଶୁ ଶ୍ରମିକଙ୍କୁ କୌଣସି ବ୍ୟକ୍ତି କାମ ନ କରାଇବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଯଦି କୌଣସି ଶିଶୁ ଶ୍ରମିକ କାମ କରୁଥିବା ଦେଖିବାକୁ ପାଇଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଅନୁରୋଧ କରିଛନ୍ତି ଓ ସେହି ଶିଶୁ ଶ୍ରମିକଟିକୁ ଆଣି ପାଠ ପଢ଼ାଇବାକୁ ଚେଷ୍ଟା କରିବ ଜିଲ୍ଲା ପ୍ରଶାସନ। ଆପଣମାନେ ଜାଣିଥିବେ, National Commission for Protection of Child Rights ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଏବଂ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଏକ ସଚେତନତା ରଥର ଆଜି ଶୁଭାରମ୍ଭ କରାଯାଇଛି। ଏହି ରଥ ଆମର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 10ଟି ଗୋଟି ବ୍ଲକ ଏବଂ 2 ଗୋଟି ଆମର ମ୍ୟୁନିସିପାଲିଟିରେ ବୁଲି ଲୋକମାନଙ୍କ ଭିତରେ ଶିଶୁ ଶ୍ରମିକ ପ୍ରଥାର ମୂଳୋତ୍ପାଟନ ପାଇଁ ସଚେତନତା ସୃଷ୍ଟି କରିବ। ମୋର ବିଶ୍ୱାସ, ଲୋକମାନେ ଏଇ ରଥର କାର୍ଯ୍ୟକ୍ରମରେ ଯୋଗଦାନ କରି ଶିଶୁ ଶ୍ରମିକ ପ୍ରଥାର ଯେଉଁ ଲିଗାଲ ଆସ୍ପେକ୍ଟ ଅଛି ବା ଆଇନଗତ କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ବିଷୟରେ ଜାଣିବେ ଏବଂ ଅନ୍ୟମାନଙ୍କୁ ଜଣାଇବେ, ଯାହାଫଳରେ ଆମର କୌଣସି ଜାଗାରେ ଆମେ 14 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି କଠିନ ଶାରୀରିକ ପରିଶ୍ରମରେ ବା ମଜୁରୀ ଭିତ୍ତିକ ଶ୍ରମରେ ଆମେ ଲଗାଇ ପାରିବା ନାହିଁ ଏବଂ ସେଥିରେ ଯଦି କୌଣସି ଲୋକ ଜଣାପଡ଼ନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମୋର ବିଶ୍ୱାସ, ସମସ୍ତଙ୍କର ସହଯୋଗରେ ଏବଂ ଗଣମାଧ୍ୟମର ଯେଉଁ ମାଧ୍ୟମ ଅଛି, ତା ମାଧ୍ୟମରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଏହି ସଚେତନତା ରଥର ଯେଉଁ ପରିଭ୍ରମଣ ଅଛି, ସେଥିରେ ସାମିଲ ହୁଅନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ଶିଶୁ ଶ୍ରମିକ ପ୍ରଥାର ମୂଳୋତ୍ପାଟନ ପାଇଁ ସଚେତନତା ସୃଷ୍ଟି କରନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।